ସି ନାରୀ ବା ପୁରୁଷଙ୍କୁ ପ୍ରାପ୍ତ କରିବାକୁ ଯାଇ ଆପଣ ଅନେକ ଗୁଡ଼ିଏ ତନ୍ତ୍ରମନ୍ତ୍ର ପ୍ରୟୋଗ କରିସାରିଲେଣି ମାତ୍ର ପରିଶେଷରେ ଆପଣଙ୍କୁ ତାହା ବିଫଳତାର ସ୍ୱାଦ ଚଖେଇଛି ତେବେ ଏହି ଶକ୍ତିଶାଳୀ ମନ୍ତ୍ର ସହ ତାଙ୍କର ନାମ କେବଳ ଲେଖିଦିଅନ୍ତୁ ଏବଂ ଏହି ବିଧିମତେ ତାକୁ ଜାଳିକିରି ଅବଶେଷାଂଶକୁ ଏହି ପାଳନ କରନ୍ତୁ ଚମତ୍କାର ହିଁ ଘଟିବ ସେହି ବ୍ୟକ୍ତି ନାରୀ ବା ପୁରୁଷ ଯେଭଳି ଉଦଗ୍ର ପ୍ରକୃତିର ହୋଇଥାନ୍ତୁ ନା କାହିଁକି ନିଶ୍ଚିତ ଭାବରେ ଆପଣଙ୍କର ବଶ୍ୟତା ସ୍ୱୀକାର କରିକିରି ସମସ୍ତ ଅଭିଷ୍ଟକୁ ପୂର୍ଣ୍ଣ କରିବ ଏହି ମନ୍ତ୍ରଟି ଆପଣଙ୍କର ମାତା କାମାକ୍ଷାଙ୍କର ଏକ ଶକ୍ତିଶାଳୀ ମହାମନ୍ତ୍ର ଅଟେ ଏବଂ ସ୍ୱୟଂସିଦ୍ଧ ଅର୍ଥାତ୍ ଏହାକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ କେବଳ ଏହି ସାମାନ୍ୟ ବିଧି ମତେ ହିଁ ଆପଣ ପାଳନ କଲେ ଯେକୌଣସି ନାରୀ ବା ପୁରୁଷ ଯାହାକୁ ଆପଣ ଜୀବନ ଭିତରେ କାମ୍ୟ କରୁଛନ୍ତି ଏବଂ ତାକୁ ପ୍ରାପ୍ତ କରିବାକୁ ଯାଇ ଆପଣ ଅନେକ କିଛି କରିସାରିଲେଣି ମାତ୍ର ସେ ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହାନ୍ତି ଦେଖିବେ ଖୁବ ଶୀଘ୍ର ତାଙ୍କ ସହ ଆପଣଙ୍କର ସମ୍ପର୍କର ସୂତ୍ରପାତ ଘଟିବ ତାହା ଆପଣଙ୍କର ନୂତନ ସ୍ନେହ ପ୍ରେମ ସମ୍ପର୍କ ହୋଇଥାଉ ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କକୁ ପୁନରୁଦ୍ଧାର କରିବା ପାଇଁ ହେଇଥାଉ ଅଥବା ପରିବାରର ସଦସ୍ୟମାନଙ୍କ ମଧ୍ୟରେ କୌଣସି ପ୍ରକାର ବାଦ ବିସମ୍ବାଦ ହେତୁରୁ କେହି କାହାଠାରୁ ଦୂରେଇ ଯାଇଥାନ୍ତୁ ଅଥବା ଚାକିରି କର୍ମ ନିଯୁକ୍ତି କ୍ଷେତ୍ରରେ ଉପରିଷ୍ଠ ଅଫିସର କର୍ମଚାରୀ ମହଲ ଯିଏ କେହି ମଧ୍ୟ ହୋଇଥାନ୍ତୁ ଆପଣଙ୍କର ଏହି ବସିକଣ ମନ୍ତ୍ର ସହ ତାଙ୍କ ନାମକୁ ସଂଯୁକ୍ତ କରିକିରି କେବଳ ଏହି ଯୋଡ଼ନ ବିଧିଟିକୁ ଅନୁସରଣ କଲେ ନିଶ୍ଚିତ ଭାବରେ ସେ ଆପଣଙ୍କର ବଶ୍ୟତା ସ୍ୱୀକାର କରିକିରି ସମସ୍ତ ଅଭିଷ୍ଟକୁ ପରିପୂର୍ଣ୍ଣ କରିବେ ତେବେ ଏହି ଚମତ୍କାର ବସିକଣ ପ୍ରୟୋଗଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ଆସିଛନ୍ତି এভাল কণ্টেণ্টৰ আপোনাৰ ৰুচি ৰোঁ তাৰপিছত চেনেল ক'লে থকা লা কলৰৰ সবসক্ৰাইব বটনু ক্লিক কৰি বে আইকনু ক্লিক কৰি অল নোটিকেশ্যন উপে ক্লিক কৰি চানেলিটোক সবসক্ৰাইব কৰি নিমে যেতিয়া আপোনালোকৰ সেৱাৰে এইভাৱ তন্ত্ৰমিত ভিডিঅ' অপলোড কৰোঁ তাৰ সৰ্বপ্ৰথম নোটিকেচন আপোনাৰ পাখে পহিব আপোনাৰ সৰ্বাধিক কিছু জ্ঞান আহৰণ কৰি পাৰিব তে ফ্ৰেণ্ডছ এবাৰ নজৰ পকেবা এই শক্তিশালী মহাপ্ৰয়োগ যা মাধ্যমেৰে কি আপোনাৰ যিকোনো নাৰী বা পুৰুষক আপোনাৰ অনুকূল কয় পাৰিব তা আপোনাৰ উত্তন ভাৱে গঢ়ি উঠিব স্নেহপ্ৰেম সম্পৰ্ক হও কি কৌশি সম্পৰ্ক যাকি আপোনাৰ এক ମଧୁରମୟ ସମ୍ପର୍କ ଥିଲା କୌଣସି ମନମାଳିନ୍ୟ କାରଣରୁ ଅଥବା ତୃତୀୟ ବ୍ୟକ୍ତିର ଅନୁପ୍ରବେଶ ହେତୁରୁ କିମ୍ବା ପାରିବାରିକ ଚାପ ହେତୁରୁ ତାହା କୌଣସି ମଧ୍ୟ ଆପଣଙ୍କ ପାଖରୁ ଭାଙ୍ଗିଯାଇଛି ସେ ଆପଣଙ୍କର ମୁଖ ଆଉ ଚାହୁଁନାହାନ୍ତି ହ୍ୱାଟ୍ସଆପ୍ ବ୍ଲକ୍ କରିଛନ୍ତି କଲ୍ ବ୍ଲକ୍ କରିଛନ୍ତି ଦେଖିବେ ଚମତ୍କାର ହିଁ ଘଟିବ ଏହି ପ୍ରୟୋଗଟିକୁ କରି ବସନ୍ତୁ ସେ ତାଙ୍କ ତରଫରୁ ହିଁ ଆପଣଙ୍କୁ କଲ୍ ବ୍ୟାକ୍ କରିବେ ମେସେଜିଂ କରିବେ କିମ୍ବା ଯଦି ଆପଣଙ୍କର ସାମାଜିକ କ୍ଷେତ୍ରରେ କୌଣସି ନାରୀ ପୁରୁଷଙ୍କ ସହ ଆପଣଙ୍କର ସମ୍ପର୍କ ଘଟିକରି ତାଙ୍କ ମାଧ୍ୟମରେ ଆପଣଙ୍କର କଲ୍ୟାଣ ସଂଗଠିତ ହେବାକୁ ଥାଏ ମାତ୍ର ହୋଇପାରୁନଥାଏ ଏହି ବଶିକଣ ମନ୍ତ୍ରରେ ତାଙ୍କ ନାମକୁ ଯୋଡ଼ିକରି ଏହିଭଳି ଭାବରେ ଜ୍ୱଳନ ବିଧିଟିକୁ ଅନୁସରଣ କରନ୍ତୁ ଦେଖିବେ ସେହି ନାରୀ ବା ପୁରୁଷଙ୍କ ସହ ଆପଣଙ୍କର ଆକସ୍ମିକ ସମ୍ପର୍କର ସୂତ୍ରପାତ ହେବ ଏବଂ ତାଙ୍କ ମାଧ୍ୟମରେ ଆପଣଙ୍କର ସମସ୍ତ କଲ୍ୟାଣକର କାର୍ଯ୍ୟ ସଂଗଠିତ ହେବ କିମ୍ବା ଯଦି ଚାକିରୀ କର୍ମବୃତ୍ତି କ୍ଷେତ୍ରରେ ଉପରିଷ୍ଠ ଅଫିସର ଆପଣଙ୍କର ଫରରେ ନାହାନ୍ତି ତେବେ ତାଙ୍କ ନାମକୁ ଏହି ମନ୍ତ୍ର ସହ ଯୋଡ଼ିକିରି ଏହାକୁ ପାଳନ କରନ୍ତୁ ସେହି ଉପରିଷ୍ଠ ଅଫିସର ଜଣକ ଆପଣଙ୍କର ପ୍ରିୟ ପାତ୍ର ହୋଇଯିବେ ଏବଂ ତାଙ୍କ ମାଧ୍ୟମରେ ଆପଣଙ୍କର ସର୍ବକାର୍ଯ୍ୟ ହାସଲ ହୋଇପାରିବ ଅଥବା କର୍ମଚାରୀ ମହଲରେ ଯଦି କୌଣସି ନାରୀ ବା ପୁରୁଷଙ୍କ ସହ ଆପଣଙ୍କ ସେହିଭଳି ଜରୁରୀ କାର୍ଯ୍ୟ ଅଛି ମାତ୍ର ସେହି କର୍ମଚାରୀ ଜଣକ ଆପଣଙ୍କର ଫର୍ରେ ନାହାନ୍ତି ଏହି ମନ୍ତ୍ର ସହ ତାଙ୍କର ନାମକୁ ଯୋଡ଼ିକିରି ইালন কৰো দেখিব সেই কৰ্মচাৰী নাৰী বা পুৰুষ আপোনাৰ বশ্যতা স্বীকাৰ কৰি আপোনাৰ সমস্ত কাৰ্যে এই ভাৱে আপোন যে এই বসীকৰণ ক্ৰিয়া ব্যৱহাৰ কৰি পাৰিব এইভলিকি যদি কোনাৰ মধ্য পি সন্তান মানে অমেল ৰো থাকে কে কা কথা বুজি পাৰ নাথাকে তেবে পি সন্তান মানে সুস্পৰ্ক জাগি উঠিব অথবা ঝিয়ৰ ভাউজ ভাই ভাউজ এইভাৱ সম্পৰ্কে মধুৰতা গঢ়ি উঠিব অথবা যি পতি পি মানে সবেৰে যোজন যোজন দূৰত্ব ৰোঁ কেই কা কথা বুজিব নাৰাজ ভুল বুজামণাৰ শিকাৰ হৈকি পৰস্পৰ ঠাই দূৰেইকি ৰোন্ এইভৰি ক্ষেত্ৰৰে সামান্য সামান্য ছোট ছগডা নেকি যদি সিৰে ছাড়পত্ৰ ভাষ্য অৱস্থা উপজি থাকে তে সেনেকৈ পূৰ্ণ চেদ পাৰিব সেই পতি পত্নী মানে সুস্পৰ্ক জাগি উঠিব ତାଙ୍କର ଦାମ୍ପତ୍ୟ ଜୀବନ ମଧୁରମୟ ହୋଇଯିବ ଏହି ଶକ୍ତିଶାଳୀ ବସିକଣ ମନ୍ତ୍ରର ଏଭଳି ପ୍ରଭାବ ଯଦି କୌଣସି ଶତ୍ରୁକୁ ମଧ୍ୟ ଏହି ବଶିକଣ କ୍ରିୟାରେ ଆପଣ ସାମିଲ କଲେ ତାଙ୍କ ନାମଟିକୁ ଏହି ମନ୍ତ୍ରରେ ଯୋଡ଼ିକରି ଏହି ଜ୍ୱଳନ ବିଧିଟିକୁ ପାଳନ କଲେ ଦେଖିବେ ସେହି ଶତ୍ରୁ ତାର ଶତ୍ରୁତାକୁ ସମସ୍ତ ଭାବରେ ଭୁଲିଯାଇକରି ଆପଣଙ୍କୁ ମିତ୍ର ତାର ହାତ ବଢ଼ାଇବ ଏବଂ ଆପଣଙ୍କ ସହ ସାରା ଜୀବନ ସଂକଳ୍ପବଦ୍ଧ ହେବ ଆପଣଙ୍କର କଲ୍ୟାଣ କରିବା ପାଇଁ ଏହି ଶକ୍ତିଶାଳୀ ମହାମନ୍ତ୍ରଟି ଆପଣଙ୍କର ଏକ ସ୍ୱୟଂସିଦ୍ଧ ମନ୍ତ୍ର ଅଟେ ଯାହାକି ମାତା କାମାକ୍ଷଙ୍କର ଏବଂ ଏହାକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ କେବଳ ଏଇ ସାମାନ୍ୟ ବିଧିଟିକୁ ଅନୁସରଣ କରନ୍ତୁ କିଭଳି ଆପଣମାନେ ଏହି ଶକ୍ତିଶାଳୀ ବଶୀକରଣ କ୍ରିୟାକୁ ସମ୍ପାଦନ କରିବେ ଏଥିପାଇଁ ଆପଣଙ୍କୁ ଯେଉଁ ସାମଗ୍ରୀର ଆବଶ୍ୟକ ତାହା ଏହିଭଳି ପ୍ରାଥମିକ ଭାବରେ ଆପଣ ଏକ ସାଧା କାଗଜକୁ ସଂଗ୍ରହ କରିବେ ଯେଉଁଥିରେ କି ଗାର ପଣ୍ଡନଥିବ କି କୌଣସି ଦାଗ ନଥିବ ସମ୍ପୂର୍ଣ୍ଣ ଭାବରେ ସାଧା ଧଳା କାଗଜକୁ ସଂଗ୍ରହ କରିବେ ଏବଂ ତା'ର ଓସାର ରହିବ ଆଠ ଅଙ୍ଗୁଳି ଏବଂ ଲମ୍ବ ରହିବ ଆଠ ଅଙ୍ଗୁଳି ଅର୍ଥାତ୍ ଆଠ ଆଠ ଅଙ୍ଗୁଳିର ଏକ ବର୍ଗାକୁଟି କାଗଜ ଆପଣ ସଂଗ୍ରହ କରିବେ ଯାହାକି ସାଧା ଧଳା ହୋଇଥିବ ଗାର ପଣ୍ଡନଥିବ ଏବଂ ସେଥିରେ ଯେଉଁ ମନ୍ତ୍ରକୁ ଆପଣ ଲେଖିବେ ଲେଖିବାର କାଳି ଏଇଭଳି ରହିବ ପ୍ରାଥମିକ ଭାବରେ କିଛି ସୁବାସିତ ତେଲକୁ ସଂଗ୍ରହ କରିବେ ମାର୍କେଟରୁ ଏବଂ ତା ଦେହରେ ଆପଣଙ୍କର ବଟା ହଳଦୀ ଯେଉଁ ହଳଦୀ ଖଣ୍ଡ ଆପଣଙ୍କର କେଜାର ଦୋକାନରେ ମିଳେ ତାକୁ ସେଠୁ ସଂଗ୍ରହ କରିକିରି ପଥର ଶିଳରେ ବାଟିକରି ତାର ଏକ ପେଷ୍ଟ ପ୍ରସ୍ତୁତ କରିବେ ଏବଂ ସେହି ପେଷ୍ଟରେ ଏଇ ସୁବାସିତ ତେଲକୁ ମିଶାଇବେ ଏହାର ପରବର୍ତ୍ତୀ ଆପଣଙ୍କୁ ସଂଗ୍ରହ କରିବା ପାଇଁ ପଡ଼ିବ ତୁଳସୀ ଗଛର କାଠି ଯେକୌଣସି ତୁଳସୀ ଗଛରୁ କ୍ଷୁଦ୍ର ଏକ କାଠିକୁ ସଂଗ୍ରହ କରିବେ ତା ଆପଣ ଲେଖନୀ ହିସାବରେ ବ୍ୟବହାର କରିବେ ଏହିଭଳି ଭାବରେ ତୁଳସୀ ଗଛର କାଠିର ଲେଖନୀ ଏବଂ ଏ ଯେଉଁ ହଳଦୀ ପେଷ୍ଟ ସାଙ୍ଗରେ ଆପଣ ଏଇ ସୁବାସିତ ତେଲ ମିଶାଇଲେ ସେ ଯେଉଁ କାଳି ପ୍ରସ୍ତୁତ ହେଲା ସେ କାଳି ସହାୟତାରେ ଆପଣ ଏଇ ସାଧା କାଗଜ ଯାହାକି ଆଠ ଗୁଳି ଦୈର୍ଘ୍ୟ ଏବଂ ଆଠ ଗୁଳି ପ୍ରସ୍ତ ଏହି କାଗଜ ଉପରେ ଆପଣ ଏଇ ମନ୍ତ୍ରଟିକୁ ଲେଖିବେ ଏବଂ ମନ୍ତ୍ରର ଅମୁକ ସ୍ଥାନରେ ତାଙ୍କର ନାମଟିକୁ ଲେଖିବେ ଲେଖି ସାରିଲା ପରେ ଆପଣ ତାକୁ ଶ୍ରୀକର୍ପୁର ଯାହାକି ପୂଜା କର୍ପୁର ତାରି ସହାୟତାରେ ଜଳେଇଦେବେ ଏବଂ ଜଳେଇକିରି ସେ ଯେଉଁ ଭସ୍ମ ବାହାରିଲା ସେହି ଭସ୍ମଟିକୁ ଏକ କପଡ଼ାରେ ବାନ୍ଧିକିରି ଆପଣଙ୍କର ତକିଆ ତଳେ ରଖିକି ଶୟନ କରିବେ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ତାଙ୍କ ସହ ଆପଣଙ୍କର ମିଳନ ନ ଘଟିଛି ଯେତେବେଳେ ତାଙ୍କ ସହ ଆପଣଙ୍କର ମିଳନ ଘଟୁଛି ସେହି ପୁଡ଼ିଆଟିକୁ ସେଇଠୁ ବାହାର କରିକିରି কৌণ প্ৰভাত দান্ত নঘচিকৰি খালী পদেৰে পাখে থকা প্ৰবাহিত নদী জল হ'ব নাজল হ'ব সেইটাৰে প্ৰবাহিত কৰি দিয়ে অথবা যদি নদী জল কি না জল আপোনাৰ গৃহ পাখে ন থায়ে তেবে কৌণি পুষ্পিত গছ মূল্যোতিদেকি চালি আচিব সুন্দৰ প্ৰভাৱশা ক্ৰিয়া আপোনাক কৰি দেখন্তু তেবে এই যে মন্ত্ৰ টি আপোনাৰ সেই কাগজ উপখিব মন্ত্ৰ টি আপোনাৰ এইভৰি ৰং নম কামাখ্যা দেৱী অমুক মম বসং କୁରୁ କୁରୁ ସୁହା ମୁଁ ଆଉଥରେ ଡାକି ଦେଉଛି ଓମ୍ ନମ କାମାକ୍ଷା ଦେବୀ ଅମୁକ ମମ ବସଂ କୁରୁ କୁରୁ ସୁହା ଆପଣ ଅମୁକ ସ୍ଥାନରେ ସମ୍ପୃକ୍ତ ନାରୀ ବା ପୁରୁଷଙ୍କର ନାମ ଲେଖିବେ ତେବେ ଯେତେବେଳେ ଆପଣ ମନ୍ତ୍ରଟିକୁ ଲେଖୁଥିବେ ସେହି ସମୟରେ ସେ ମନ୍ତ୍ରଟିକୁ ମଧ୍ୟ ମନ ଭିତରେ ଆବୃତ୍ତି କରୁଥିବେ ଏବଂ ଜାଳିବା ସମୟରେ ମଧ୍ୟ ମନ ଭିତରେ ଆବୃତ୍ତି କରୁଥିବେ ଆପଣଙ୍କର ଧ୍ୟାନ କେନ୍ଦ୍ର ଦୁଇ ଜାଗାକୁ ବିଚ୍ଛୁଳିତ ଥିବ ପ୍ରଥମତଃ ମାତା କାମାକ୍ଷାଙ୍କ ଉପରେ ଥିବ এপৃক্ত নাৰী বা পুৰুষৰ উপৰি থাকিব এইভাৱ বেলেং কৰি আপোনাৰ কামাখ্যা উপেৰে ৰখি আৰু সম্পূক্ত নাৰী পুৰুষৰ উপৰি ৰখিকি সম্পূৰ্ণ একান্ততাময়ে যোনকে আপোনাক কেই ডিষ্টব কৰ নেকি এইভাল পৰিৱেশ ভিতৰত শনিবাৰ দিন ৰাত্ৰ সময় আপোনাৰ প্ৰয়োগ কৰোঁ যা কি চমৎকাৰ ফল আপোনাৰ লক্ষ্য কৰোঁ যদি কৌশল কোলাহময় পিস্থিতি ভিতৰত কৰ কিম্বা এই বসিকণ ক্ৰিয়াটো সম্পাদন কৰোঁ কে আপোনাক ডাঙি দিয়ে অথবা কোনো বাবদ আপোনাৰ ডিষ্টৰ্ভ হৈ যাওঁ তে সেইদিন ক্ৰিয়াটো সেইটো বন্দ ৰখিকি তাৰ পৰৱৰ্তী শনিবাৰ দিন ৰাত্ৰ কা আপোনাৰ প্ৰয়োগ কৰবে ৰাত্ৰ কাল কয়ে ৰাত্ৰ বাৰটা কলে এটা চমৎকাৰ ফল মিলিব আপোনাৰ ক্ৰিয়াটো কৰোঁ আৰু কি ফলপ্ৰাপ্ত হ'ব কমেণ্ট বক্স লিখন্তু ভিডিঅ' ভাল লাগু লাইক কৰোঁ সেইসাথি মহিলে যথেষ্ট মাত্ৰ সেয়াৰ কৰোঁ ভিডিঅ'ৰ ক্ষুদ্ৰ পৰিচয় মই এই বিদায় দিয়ন্তু পুনি আপোনালোক দেখাও এইভাল শিক্ষণীয় ভিডিঅ'ৰে সপৰ্ণ দৰ্শবন্ধু আপোনালোকে মঙলমংস কৃপাৰ ওলাই থাকোঁ ৰ